ସାହିତ୍ୟରେ ଶହେରୁ ଶହେ, ଇଂରାଜୀରେ ବି ମିଳିଲା ଶହେରୁ ଶହେ। ଏଭଳି ମାର୍କ ରଖିଥିବା ମେଧାବୀ ଛାତ୍ର ହେଲେ ଶିବରାମ ପାତ୍ର। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ଛାତ୍ର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମାତୃଭାଷା, ଇଂରାଜୀ, ହିନ୍ଦୀ ଓ ସୋସିଆଲ ସାଇନ୍ସରେ ଶହେରୁ ଶହେ ମାର୍କ ପାଇଛନ୍ତି। ମୋଟ ଛଅଟି ବିଷୟର ସମୁଦାୟ ଛଅଶହ ମାର୍କରୁ ସେ 598 ମାର୍କ ପାଇଛନ୍ତି। ଖାଲି ଶିବରାମ ନୁହନ୍ତି, ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ପ୍ରତ୍ୟୁଷ କୁମାର ଦାସ ମାତୃଭାଷା ଓ ସଂସ୍କୃତରେ ଶହେରୁ ଶହେ ପାଇଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲାଙ୍ଗୁଏଜ୍ ସବଜେକ୍ଟରେ କିପରି ଜଣେ ଫୁଲ୍ ମାର୍କ ପାଇଲା, ଆଧାର କ'ଣ, ସିବିଏସ୍ଇ ଭଳି ଲାଙ୍ଗୁଏଜ୍ ସବଜେକ୍ଟରେ କୋହଳ ମାର୍କିଂ କରିଛି କି ବୋର୍ଡ଼, ନା ଇଣ୍ଟରନାଲ୍ ପରୀକ୍ଷା ଓ ଦୁଇଟି ସମେଟିଭ୍ ଆସେସମେଣ୍ଟ ରେଜଲ୍ଟର ୱେଟେଜ୍ ଲାଗି ଏଭଳି ମାର୍କ ମିଳିଲା। ୱେଟେଜ୍ ନିଆଯିବା ସମୟରେ କେବଳ ଅବଜେକ୍ଟିଭ୍ ମାର୍କକୁ ଦୁଇଗୁଣା କରିବା ମେଥଡ୍ ଲାଗି ଏଭଳି ସ୍ଥିତି ଉପୁଜି ନାହିଁ ତ? ଶିକ୍ଷାବିତ୍ଙ୍କ ମତରେ ମହାମାରୀ ପାଇଁ ଲାଗୁ ହୋଇଥିବା ନୂଆ ମୂଲ୍ୟାୟନ ପଦ୍ଧତି ଯୋଗୁଁ ପିଲାଙ୍କୁ ଏଭଳି ମାର୍କ ମିଳିଛି। ସାହିତ୍ୟରେ ଶହେରୁ ଶହେ, ଇଂଲିଶରେ ଶହେରୁ ଶହେ, ହିଷ୍ଟ୍ରି ଜିଓଗ୍ରାଫିରେ ଶହେ, ହିନ୍ଦୀରେ ଶହେ। ଏସ୍ଏ ୱାନ୍ଟା ଟିକିଏ ଭଲ ହେଇଥିଲା, ଏସ୍ଏ ଟୁଟା ଟିକିଏ ସାହିତ୍ୟର ସବଜେକ୍ଟିଭ୍ ଥିଲା, ତେଣୁ ଆଶା ନଥିଲା ଫୁଲ୍ ଆସିବ ବୋଲି ସାହିତ୍ୟରେ। ଯେହେତୁ ଅବଜେକ୍ଟିଭ୍ ବେସ୍ରେ କରାଯାଇଥିଲା, ଓଡ଼ିଆ ଓ ସାଂସ୍କ୍ରିଟ୍ରେ ଫୁଲ୍ ଅଛି, ହେଲେ ମ୍ୟାଥ୍ରେ ଗୋଟେ ସିଲି ମିଷ୍ଟେକ୍ ହେତୁ 99, ଆଉ ଇଂଲିଶ ସାଇନ୍ସ ଆଉ ସୋସିଆଲ ସାଇନ୍ସରେ ବି 99 ଅଛି। ଯେହେତୁ ତିନୋଟି ପଦ୍ଧତିରେ ଏଥର ମୂଲ୍ୟାୟନ କରାଯାଇଥିଲା, ତ ମେଥଡ୍ ୱାନ୍ରେ ହିଁ ମୋର ହାଏଷ୍ଟ ଆସିଛି। 100 ଆସେନି ଇଂଲିଶ, ଓଡ଼ିଆ, ଇତିହାସ ଭୂଗୋଳରେ ମାତ୍ର ଯେଉଁ ଲଙ୍ଗ୍ କୋଶ୍ଚିନ୍ ଥାଏ ଆଉ ରଚନା ପତ୍ର ଲିଖନ ଏସବୁ ଥାଏ, ଏଥିରେ କେବେ ହେଲେ 100% ମାର୍କ ଆସେ ନାହିଁ। ଚଳିତ ବର୍ଷ ଯେଉଁ ପ୍ରୋସେସ୍ ଚେଞ୍ଜ କଲେ, ଯେହେତୁ ପିଲାଙ୍କର ସବଜେକ୍ଟିଭ୍ ଦେଖାଗଲାନି ମାର୍କକୁ, ତେଣୁ ଅବଜେକ୍ଟିଭ୍ର ଡବଲ୍ ମାର୍କ ପାଇଁ 100% ହେଇଗଲା। ଅନ୍ୟପଟେ ଚଳିତ ବର୍ଷ ମାଟ୍ରିକ୍ ପାସ୍ ହାର ରହିଛି 90.55%, ଯାହାକି ଛାତ୍ରଛାତ୍ରୀଙ୍କ ଭିତରେ ଶଙ୍କା ବଢ଼ାଇଲାଣି, ଭଲ କଲେଜରେ ଏକାଦଶ ଶ୍ରେଣୀ ଲାଗି ସିଟ୍ ମିଳିବ ତ? ଏ ୱାନ୍ ଗ୍ରେଡ଼୍ରେ ଅର୍ଥାତ୍ 90% ଉପରେ ମାର୍କ ରଖି ରାଜ୍ୟର 8119 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ବାଦ୍ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡରୁ ପ୍ରାୟ 15,000 ଛାତ୍ରଛାତ୍ରୀ ଯୁକ୍ତ 2 ପାଠ ପଢ଼ିବା ପାଇଁ ବିଭିନ୍ନ କଲେଜରେ ନାଁ ଲେଖାନ୍ତି। ଏଥିଲାଗି ବିଜେବି, ରମାଦେବୀ, ରେଭେନ୍ସା ଭଳି ଅଗ୍ରଣୀ ସରକାରୀ କଲେଜରେ ଆଡମିସନକୁ ନେଇ ଅଧିକ ପ୍ରତିଯୋଗିତା ଦେଖାଦେବାର ସମ୍ଭାବନା ରହିଛି। ସେପଟେ ଉପାନ୍ତ ଅଞ୍ଚଳରେ ଥିବା କଲେଜଗୁଡ଼ିକରେ ବି ଆଡମିସନ ନେଇ ସମସ୍ୟା ଦେଖାଦେଇପାରେ। ପିଲାମାନେ ପାଖରେ ଥିବା କଲେଜରେ ପଢ଼ିବା ଲାଗି ଇଚ୍ଛୁକ ଥାନ୍ତି। କମ୍ ସଂଖ୍ୟକ ସିଟ୍ ଓ ପାସ୍ ହାର ବଢ଼ିଥିବାରୁ ପାଖ କଲେଜ ଆଡମିସନରୁ ବି ବାଦ୍ ପଡ଼ିପାରନ୍ତି କେତେକ ଛାତ୍ରଛାତ୍ରୀ। ଏପରିକି ଡ୍ରପ୍ ଆଉଟ୍ ହାର ବଢ଼ିବା ଭଳି ସ୍ଥିତି ଉପୁଜିପାରେ, ତେଣୁ କଲେଜଗୁଡ଼ିକରେ ସିଟ୍ ବଢ଼ାଇବା ଲାଗି ଦାବି ଉଠିଲାଣି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ସିଟ୍ ନେଇ କୌଣସି ସମସ୍ୟା ହେବନି, ପର୍ଯ୍ୟାପ୍ତ ପରିମାଣର ସିଟ୍ ରହିଛି। ଏଥରକ ରେଜଲ୍ଟ ତ ବହୁତ ଭଲ ହେଇଛି, ତାପରେ ବହୁତ ପିଲା ବି 90% ରଖିଛନ୍ତି, ତ ମେ ବି ସିଟ୍ ନ ହୋଇପାରେ, ତ ସିଟ୍ ବଢ଼ା ହେଲେ ଅଧିକା ଭଲ ହୁଅନ୍ତା। କିନ୍ତୁ ବର୍ତ୍ତମାନ ଆଗକୁ ସମସ୍ୟା ହେବ ଯେ ଯେଉଁମାନେ 90-95% ଉପରକୁ ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ କଲେଜରେ ଆବେଦନ କରିବେ, ତ ଭଲ କଲେଜରେ ସୀମିତ ସିଟ୍ ଅଛି, ସବୁ ପିଲା ପାଇବେନି, ତେଣୁ ସେ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆଶା କରୁଛି ଗଣଶିକ୍ଷା ବିଭାଗ ବି ପଦକ୍ଷେପ ନେବ। ଯେଉଁ କଲେଜରେ ଯେତିକି ସିଟ୍ ପିଲାମାନେ ଆପ୍ଲାଏ କରିବେ, ଯେଉଁମାନେ ସର୍ବାଧିକ ନମ୍ବର ରଖିଥିବେ ସେ ଆଡମିସନ୍ କରିବେ, ତେଣୁ ଗତ ବର୍ଷ ଠାରୁ ଯେହେତୁ କରୋନା ଦୃଷ୍ଟିକୋଣରୁ ଆମେ 97% ରେଜଲ୍ଟ ହୋଇଥିଲା, ଆକର୍ଡିଙ୍ଗଲି ଘଟଣାଚ ବିଭାଗ ପ୍ରସ୍ତୁତ ହୋଇସାରିଥିଲା, ସେହି ଅନୁସାରେ ସିଟ୍ ଇନକ୍ରିଜ୍ ବିଭିନ୍ନ ଜାଗାରେ ହୋଇଛି, ତେଣୁ ଚଳିତ ଥର ସିଟ୍ ପାଇଁ ସେପରି ସମସ୍ୟା କିଛି ଆସିବାର ନାହିଁ। ରାଜ୍ୟରେ ଥିବା ପ୍ରାୟ 2,000 ଜୁନିୟର କଲେଜରେ ମୋଟ ସିଟ୍ ସଂଖ୍ୟା ରହିଛି ପ୍ରାୟ 4,43,000। ଏ ବର୍ଷ କେବଳ ମାଧ୍ୟମିକ ଶିକ୍ଷା ବୋର୍ଡର ମାଟ୍ରିକ୍ ପାସ୍ କରିଛନ୍ତି 5,17,847 ଛାତ୍ରଛାତ୍ରୀ, ଏହାରି ଭିତରୁ କିଛି ବୈଷୟିକ ଶିକ୍ଷାକୁ ମଧ୍ୟ ଯିବେ। ତେବେ ସିଟ୍ ଅଭାବ ଦେଖାଦେଲେ ସରକାର କିଭଳି ଏହାର ଭରଣା କରୁଛନ୍ତି ତାହା ଦେଖିବା କଥା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।